ନମସ୍କାର ସମସ୍ତଙ୍କୁ। ତ ଆଜି ଆମେ ଯାଉଛୁ ଦାଦାଙ୍କ ଶ୍ୱଶୁର ଘର, କାରଣ ତାଙ୍କ ଶ୍ୱଶୁର କ'ଣ ଚତୁର୍ଥ ପହରି କ'ଣ ଚାଲିଛି, ତ ସେମାନେ ଆମକୁ ଡକେଇଥିଲେ। ତ ଆମେ ସମସ୍ତେ ବାହାରିଲୁ। ଦେଖନ୍ତୁ, ସମସ୍ତେ ଅଟୋରେ ବସିଗଲେଣି। ଦାଦା ବି ଗଲେ, ବଡ଼ବାପା, ବଡ଼ ସମସ୍ତେ। ତ କାରଣ ବୋଉର ମୋର ବାଇକ୍ରେ ଯିବାର ଥିଲା ପ୍ଲାନିଂ। ଦେଖନ୍ତୁ, ବୋଉ ଏଠି ବସିଛି। ତ ସମସ୍ତେ ବାହାରିଲେ, ତ ଚାଲନ୍ତୁ ଯିବା। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ତାଙ୍କ ମାର୍କେଟ ପାଖରେ। ଆପଣ ଦେଖିପାରୁଥିବେ ମାର୍କେଟ। ତ କାରଣ ଆମର କିଛି ଜିନିଷ ବି କିଣାକିଣି କରିବାର ଥିଲା, କାରଣ ଯେହେତୁ ଆମେ ବନ୍ଧୁ ଘରକୁ ଯାଉଛୁ, ଆଉ ଖାଲି ହାତରେ ଗଲେ ଆଉ ଭଲ ଲାଗିବ? ତେଣୁକରି କିଛି ଜିନିଷ କିଣାକିଣି ଚାଲିଛି। ମୋ ବୋଉର ଭଉଣୀର କିଣୁଛନ୍ତି। ତ ଆମେ ଏଠି ଭିଡ଼ିଓ ସୁଟ୍ ଟିକେ କରିଦେଲୁ। ଦେଖନ୍ତୁ, ୱାଣ୍ଡରଫୁଲ୍ ମିଠା, ବହୁତ ସୁଇଟ୍ ହେଇଛି। ଦେଖିପାରୁଥିବେ ମିଠା। ଯଦି ବି କେବେ ଆପଣ ଆସନ୍ତି ମାର୍କେଟକୁ, ତ ଏଠି ନିଶ୍ଚିନ୍ତ କିଣିବେ। ତ ଆମର କିଣାକିଣି ଚାଲିଛି। ମିଠା, ବିସ୍କୁଟ, ମିକ୍ସଚର, ଚିପ୍ସ ଚାଲିଛି। ଏ ଦେଖନ୍ତୁ ମଉସାଙ୍କ ଦୋକାନ। ଏଇଟା ହେଉଛି ଆପଣଙ୍କର ଢିଅସାହି ମାର୍କେଟ। ଢିଅସାହି ବଜାର ଉପରେ ଭାଇଙ୍କ ଦୋକାନ। ଯେବେ ବି ଆପଣ ଆସିବେ, ତାଙ୍କଠୁ ସପିଂ କରିପାରିବେ। ତ ଆମ ଚାଲିଛି କିଣାକିଣି, ସରିଲା। ମଉସାଙ୍କ ପଇସା ପତ୍ର ଦିଆ ହେଇଗଲା। ତ ଆମେ ଏବେ ଯିବା, କାରଣ ପୁଣି ତାଙ୍କ ଘରେ ଆମର ପହଞ୍ଚିବାର ଅଛି। ଚାଲନ୍ତୁ। ତଥାପି ମୋ ବୋଉର କିଣା ସରୁନାହିଁ। ଛାଡ଼ନ୍ତୁ, ଫାଇନାଲ୍ ସରିଲା। ତ ଚାଲନ୍ତୁ ଯିବା। ତ ଆମେ ଚାଲିଲୁ। ଦେଖନ୍ତୁ, ଆଗରେ ଆମର ଅଟୋ ଚାଲିଛି, ମୁଁ ପଛରେ ବାଇକ୍ରେ ଯାଉଛି। ବୋଉର ମୋର ଚଲୋ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ତାହେଲେ ସେ ଲାଇକ୍ କରିଦେବେ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ତାଙ୍କର ବି ସବୁ ରୋଷେଇ ସରିଗଲାଣି, ଓଭରାଲ୍ ସବୁ ସରିଗଲାଣି। କାରଣ ତାଙ୍କ ଯେହେତୁ ବ୍ରାହ୍ମଣମାନେ ଆଗ ଖାଇବେ, ତେଣୁକରି ତାଙ୍କ ପାଇଁ ବଢ଼ା ବଢ଼ି ଚାଲିଛି। ତ କାରଣ ତାଙ୍କର ଆଗ ବ୍ରାହ୍ମଣମାନେ ହିଁ ଖାଆନ୍ତି, ତାପରେ ଅଲଗା ଲୋକମାନେ ଖାଇବେ। ତ ଏଇଟା ତାଙ୍କର ରୋଷେଇ ଶାଳ। ତ ବଡ଼ ମାନେ ବର୍ଷା ବର୍ଷି ପାଇଁ ସବୁ କଢ଼ାକଢ଼ି ଚାଲିଛି। ସମସ୍ତେ ବି ଲାଗି ଯାଇଛନ୍ତି। ତ ଜିନିଷପତ୍ର ସବୁ କଢ଼ାକଢ଼ି ଚାଲିଛି। ପୁରା ରୋଷେଇ ବି ସରିଯାଇଛି। ତ ଆମ ପାଇଁ ବି ଖାଇବା ବି ଲାଗିଗଲା। ଦେଖନ୍ତୁ ଖାଇବାରେ କ'ଣ ହେଇଛି। ଭାତ, ଭାତ ସାଙ୍ଗକୁ ହେଇଛି ଡାଲମା ହେଇଛି। ବହୁତ ଭଲ ବି ଦେଖାହେଉଛି। ଭାତ, ଡାଲମା, ତାପରେ ଆପଣଙ୍କର ଓଉ ଖଟା, ଓଉ ଖଟା ବି ହେଇଛି ତାଙ୍କର। ଆଉ ଗୋଟେ ତାଙ୍କର ମିକ୍ସ ତରକାରୀ, ମାନେ ସବୁ ଶାଗ ଫାଗ ପଡ଼ିକି ମିକ୍ସ ଭେଜ୍ ଟାଇପ୍ର ଗୋଟେ ହେଇଛି। ତ ଏତିକି, ଆଉ ତେବେ କ୍ଷୀରି, ଆଉ ସେତିକି ଖାଆନ୍ତୁ। ତ ଆମର ସରିଲା। ତ ଆମେ ଚାଲିଲୁ ଘରକୁ। ଯେମିତି ଆସିଥିଲୁ, ଆମେ ସେମିତି ଯାଉଛୁ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲ୍ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗିଲା, ଦେଖି ଛାଡ଼ିଦେବେ ଆଉ ସ୍କ୍ରୋଲ୍ କରିଦେବେ ଉପରକୁ। ଆଉ କ'ଣ କରିବା?